ପିଲାମାନେ ଆଜି ଆମେ ପଢ଼ିବା ଶିକ୍ଷା ବିଷୟରେ। ଶିକ୍ଷାକୁ ଇଂରାଜୀରେ ଏଜୁକେସନ୍ କୁହାଯାଏ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ପ୍ରତ୍ୟେକଟି ଶିକ୍ଷାକୁ ଇଂରାଜୀରୁ ଓଡ଼ିଆରେ କ'ଣ କୁହାଯାଏ। ଆସ ଆରମ୍ଭ କରିବା। ପୂଜା ଭେକ୍ସନ୍, ପୂଜା ଭେକ୍ସନ୍ ମାନେ ପୂଜା ଛୁଟି। ଡାଇରେକ୍ଟର, ଡାଇରେକ୍ଟର ମାନେ ପରିଚାଳକ। କିନ୍ ଆଇ, କିନ୍ ଆଇ ମାନେ ତୀକ୍ଷ୍ଣ ଦୃଷ୍ଟି। କିନ୍ ଇଣ୍ଟରେଷ୍ଟ, କିନ୍ ଇଣ୍ଟରେଷ୍ଟ ମାନେ ବିଶେଷ ଆଗ୍ରହ। ଷ୍ଟ୍ରିକ୍ଟ ଡିସିପ୍ଲିନ୍, ଷ୍ଟ୍ରିକ୍ଟ ଡିସିପ୍ଲିନ୍ ମାନେ କଠୋର ଶାସନ। ବ୍ରାଇଟ୍ ଏକ୍ଜାମ୍ପଲ, ବ୍ରାଇଟ୍ ଏକ୍ଜାମ୍ପଲ୍ ମାନେ ଜ୍ୱଳନ୍ତ ଦୃଷ୍ଟାନ୍ତ। ଗୁଡ଼୍ ଫର୍ ନଥିଙ୍ଗ, ଗୁଡ଼୍ ଫର୍ ନଥିଙ୍ଗ ମାନେ ଅପଦାର୍ଥ। ପୋଏମ୍ ବା ପୋଇଟ୍ରି, ପୋଏମ୍ ବା ପୋଇଟ୍ରି ମାନେ କବିତା। ପୋଏଟ୍, ପୋଏଟ୍ ମାନେ କବି। ଏସେ, ଏସେ ମାନେ ପ୍ରବନ୍ଧ। ଏସେଇଷ୍ଟ, ଏସେଇଷ୍ଟ ମାନେ ପ୍ରାବନ୍ଧିକ। ସର୍ଟ ଷ୍ଟୋରୀ ରାଇଟର, ସର୍ଟ ଷ୍ଟୋରୀ ରାଇଟର ମାନେ ଗାଳ୍ପିକ। ଡ୍ରାମାଟିଷ୍ଟ, ଡ୍ରାମାଟିଷ୍ଟ ମାନେ ନାଟ୍ୟକାର। ୱାନ୍ ଆକ୍ଟ ପ୍ଲେ, ୱାନ୍ ଆକ୍ଟ ପ୍ଲେ ମାନେ ଏକାଙ୍କିକା। ଲର୍ଣ୍ଣିଂ, ଲର୍ଣ୍ଣିଂ ମାନେ ଶିକ୍ଷଣ। ଷ୍ଟୁଡ଼େଣ୍ଟ, ଷ୍ଟୁଡ଼େଣ୍ଟ ମାନେ ଶିକ୍ଷାର୍ଥୀ। ଏଜୁକେଟର, ଏଜୁକେଟର ମାନେ ଶିକ୍ଷାଦାତା। ଜର୍ନି, ଜର୍ନି ମାନେ ଭ୍ରମଣ। କ୍ୟାରେକ୍ଟର, କ୍ୟାରେକ୍ଟର ମାନେ ଚରିତ୍ର। କଣ୍ଡକ୍ଟ, କଣ୍ଡକ୍ଟ ମାନେ ଆଚରଣ। ଗେଟ୍ କିପର, ଗେଟ୍ କିପର ମାନେ ଦରୱାନ। ବେଷ୍ଟ ଓରେଟର, ବେଷ୍ଟ ଓରେଟର ମାନେ ଅନର୍ଗଳ ବକ୍ତା। ଲଙ୍ଗ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ମାନେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍, ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍ ମାନେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ମାନେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ମାନେ ବିଭିନ୍ନ ଉତ୍ତର ଥିବା ପ୍ରଶ୍ନ। ମ୍ୟାଚିଂ ଟେଷ୍ଟ, ମ୍ୟାଚିଂ ଟେଷ୍ଟ ମାନେ ଖସ୍ତମ୍ଭ ଖସ୍ତମ୍ଭ ସମ୍ମେଳନ ପ୍ରଶ୍ନ। ଫିଲ୍ ଇନ୍ ଦ ବ୍ଲାଙ୍କସ୍, ଫିଲ୍ ଇନ୍ ଦ ବ୍ଲାଙ୍କସ୍ ମାନେ ଶୂନ୍ୟସ୍ଥାନ ପୂରଣ କର। ବାୟୋଗ୍ରାଫି, ବାୟୋଗ୍ରାଫି ମାନେ ଜୀବନୀ। ଅଟୋବାୟୋଗ୍ରାଫି, ଅଟୋବାୟୋଗ୍ରାଫି ମାନେ ଆତ୍ମଜୀବନୀ। ପେନ୍ସିଲ୍ କଟର, ପେନ୍ସିଲ୍ କଟର ମାନେ ପେନ୍ସିଲ୍ କାଟିବା ଯନ୍ତ୍ର। ଫାଉଣ୍ଟେନ୍ ପେନ୍, ଫାଉଣ୍ଟେନ୍ ପେନ୍ ମାନେ ଝର କଲମ। ଡଟ୍ ପେନ୍, ଡଟ୍ ପେନ୍ ମାନେ ଡଟ୍ କଲମ। ଇଙ୍କପଟ୍, ଇଙ୍କପଟ୍ ମାନେ ଦୁଆତ। ପ୍ରୋଜ୍, ପ୍ରୋଜ୍ ମାନେ ଗଦ୍ୟ। ପୋଏଟ୍ରି, ପୋଏଟ୍ରି ମାନେ ପଦ୍ୟ। ନନ୍ ଡିଟେଲ୍ ଷ୍ଟଡି, ନନ୍ ଡିଟେଲ୍ ଷ୍ଟଡି ମାନେ ଅତିରିକ୍ତ ସାହିତ୍ୟ। ରାଇଟର୍ ଅଥର୍, ରାଇଟର୍ ଅଥର୍ ମାନେ ଲେଖକ। ହ୍ୟାଣ୍ଡରାଇଟିଂ, ହ୍ୟାଣ୍ଡରାଇଟିଂ ମାନେ ହସ୍ତାକ୍ଷର। ଗୁଡ଼୍ ହ୍ୟାଣ୍ଡରାଇଟିଂ, ଗୁଡ଼୍ ହ୍ୟାଣ୍ଡରାଇଟିଂ ମାନେ ଉତ୍ତମ ହସ୍ତାକ୍ଷର। ରଫ୍, ରଫ୍ ମାନେ ରଫ୍ ଲେଖା। ପ୍ରିଫିକ୍ସ, ପ୍ରିଫିକ୍ସ ମାନେ ଉପସର୍ଗ। ସଫିକ୍ସ, ସଫିକ୍ସ ମାନେ ପ୍ରତ୍ୟୟ। ସାଂସ୍କ୍ରିଟ୍, ସାଂସ୍କ୍ରିଟ୍ ମାନେ ସଂସ୍କୃତ। ହିଷ୍ଟ୍ରି, ହିଷ୍ଟ୍ରି ମାନେ ଇତିହାସ। ଜିଓଗ୍ରାଫି, ଜିଓଗ୍ରାଫି ମାନେ ଭୂଗୋଳ। ସୋସିଆଲ୍ ସାଇନ୍ସ, ସୋସିଆଲ୍ ସାଇନ୍ସ ମାନେ ସାମାଜିକ ଶିକ୍ଷା। ଲିଟରେଚର୍, ଲିଟରେଚର୍ ମାନେ ସାହିତ୍ୟ। ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ମାନେ ଭାଷା। ଇକୋନମିକ୍ସ, ଇକୋନମିକ୍ସ ମାନେ ଅର୍ଥନୀତି। ପ୍ରୋଭର୍ବ, ପ୍ରୋଭର୍ବ ମାନେ ପ୍ରବଚନ। ଲିଗେଣ୍ଡ, ଲିଗେଣ୍ଡ ମାନେ କିମ୍ବଦନ୍ତୀ। ସର୍ଟ ଷ୍ଟୋରୀ, ସର୍ଟ ଷ୍ଟୋରୀ ମାନେ କ୍ଷୁଦ୍ର ଗଳ୍ପ। ଡ୍ରାମା, ଡ୍ରାମା ମାନେ ନାଟକ। ଥିଏଟର,
थिएटर माने नाट्यशाला। ड्रामाटिक पार्टी, ड्रामाटिक पार्टी माने यात्रा पार्टी। नोवेल, नोवेल माने उपन्यास। नोवेलिस्ट, नोवेलिस्ट माने औपन्यासिक। फ्रेज, फ्रेज माने वाक्यांश। क्लज, क्लज माने खंडवाक्य। ट्रांसलेशन, ट्रांसलेशन माने अनुवाद। रिसर्च, रिसर्च माने गवेषणा। रिसर्च स्कॉलर, रिसर्च स्कॉलर माने गवेषक। स्कॉलरशिप, स्कॉलरशिप माने वृत्ति। रीडिंग, रीडिंग माने पठन। न्यूज़पेपर रीडिंग, न्यूज़पेपर रीडिंग माने खबर कागज पठन। रीडिंग रूम माने पठनागार। लाइब्रेरी, लाइब्रेरी माने पाठागार। टॉयलेट, टॉयलेट माने पायखाना। यूरिनल, यूरिनल माने परिसरागार। स्टेज, स्टेज माने मंच। प्राइज, प्राइज माने पुरस्कार। प्राइज डे सेलिब्रेशन, प्राइज डे सेलिब्रेशन माने पुरस्कार वितरणी उत्सव। बुक लिस्ट, बुक लिस्ट माने बही तालिका। नोटबुक लिस्ट, नोटबुक लिस्ट माने खाता तालिका। ज्योमेट्री बॉक्स, ज्योमेट्री बॉक्स माने ज्यामिति बॉक्स। अलजेब्रा, अलजेब्रा माने बीजगणित। अरिथमेटिक, अरिथमेटिक माने पाटीगणित। मैथमेटिक्स, मैथमेटिक्स माने गणित। मेंसुरेशन, मेंसुरेशन माने परिमिति। ट्रिगोनमेट्री, ट्रिगोनमेट्री माने त्रिकोणमिति। आर्टिकल, आर्टिकल माने लेखा। मैनुस्क्रिप्ट, मैनुस्क्रिप्ट माने हाथ लेखा। मीनिंग, मीनिंग माने अर्थ। मीनिंग ऑफ डिफिकल्ट वर्ड्स, मीनिंग ऑफ डिफिकल्ट वर्ड्स माने कठिन शब्दार अर्थ। वर्ड बुक, वर्ड बुक माने विभिन्न शब्द थिबा बही। थ्योरी, थ्योरी माने तथ्य। प्रैक्टिकल, प्रैक्टिकल माने वास्तव कार्य। कैटलॉग, कैटलॉग माने बही तालिका। ह्यू एंड क्राय, ह्यू एंड क्राय माने गोलमाल। आज आम पढ़ले शिक्षा विषय। वीडियो टी भले लगी शेयर करिबो। आम गाँ स्कूल चैनल को सब्सक्राइब लाइक निश्चिंत करिबो।